ସମ ହସ୍ପିଟାଲରେ ବିରଳ ମସ୍ତିଷ୍କ ଅସ୍ତ୍ରୋପଚାର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସେସ୍ ଆଣ୍ଡ ସମ ହସ୍ପିଟାଲରେ ଏକ ବିରଳ ମସ୍ତିଷ୍କ ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି ଯାହାକି ଭାରତରେ ପ୍ରଥମ ଏବଂ ବିଶ୍ୱରେ ସପ୍ତମ ବୋଲି କୁହାଯାଇଛି ସମ ହସ୍ପିଟାଲର ଡକ୍ଟରମାନେ ଜଟିଳ ବ୍ରେନ୍ ଷ୍ଟେମ୍ କାଭାରେନୁମା ଆଣ୍ଡ ମ୍ୟାକୋନୋଲିକ ଏପିଲେନ୍ସ ରୋଗୀର ସଫଳ ଅସ୍ତ୍ରୋପଚାର କରିବା ସହ ରୋଗୀଟିକୁ ସମ୍ପୂର୍ଣ୍ଣ ସୁସ୍ଥ କରିବାରେ ସଫଳ ହୋଇଛନ୍ତି ଗତ ବାଇଶ ବର୍ଷ ଧରି ଝାରସୁଗୁଡ଼ା ଅଞ୍ଚଳର ଅଠେଇଶ ବର୍ଷୀୟ ଅନୀଲ ମହାନନ୍ଦିଆ ଏହି ଜଟିଳ ରୋଗରେ ପୀଡ଼ିତ ଥିବାବେଳେ ଅସ୍ତ୍ରୋପଚାର ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଶୁକ୍ରବାର ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଏହା ଏକ ବିରଳ ବ୍ୟାଧି ଏବଂ ଏହି ଜଟିଳ ଅସ୍ତ୍ରୋପଚାରକୁ ସଫଳତାର ସହ ସମ୍ପାଦନ ହୋଇଛି ଯଦି ଅସ୍ତ୍ରୋପଚାର କରାଯାଇ ନଥାନ୍ତା ତେବେ ମସ୍ତିଷ୍କରେ ରକ୍ତକ୍ଷରଣ ହେବାର ଯଥେଷ୍ଟ ସମ୍ଭାବନା ଥିଲା ବୋଲି ବିଶିଷ୍ଟ ନ୍ୟୁରୋସର୍ଜନ ତଥା ସୋଆ କୁଳପତି ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର କହିଛନ୍ତି যোন মানৰ ছীয়া গোটেই ব্ৰেইন গোটেই কাভৰ না থাকে যি গোটেই ব্লড ভেচৰ গোটেই গুচ ভৰি থাকে সেইটো আদি ব্লিডিং হ'ব ব্ৰেইন হামৰেজ হৈ যাব তুমি এইযোৰ লোকটি আছিলে যাৰ বয়স অথাইশ বৰ্ষ তুমি বাইশ বৰ্ষ এই ভা প্ৰম থাকে আৰু কিয় হ' ন এইটা টেষ্ট কলপেৰে নিউৰোলজি ওপৰৰে বাহিলা তাৰ যি মেডুৰা যি আমাৰ ব্ৰেইন ষ্টেম যি আমাৰ নিশ্বাস প্ৰশ্বাস নোৱাৰা হাৰ্টৰ

সে আজ সে যোগ রোগর মুক্ত পাইছে ইন্ডিয়াতে মুব প্রায়ত যদি আমি এমস নিউ দিল্লি ছাড় দেব এমি কেউ কেস এইভাগ কেস বি কোটি হয়ে বহুত রিস্কস স্পেশা ধন্যবাদ দেবী আমার আনএসএসএ টিম যে দীর্ঘ সাত ঘন্টা ধরি অপরেশন করছেন এবং সবুঠ খুশি কথা হল তার এই এই সর্জরি এবং ট্রিটমেন্টে যা প্রায় পাঁচ লক্ষ পাখা খরচ আসিয়া কথা তার সম্পূর্ণ মাগা করাছি বিএসকাই মাধ্যমে বিজু স্বাস্থ্য কল্যাণ যোজনা মাধ্যমে ତେଣୁ ଏଇ ଏଇଟା ତା ପାଇଁ ଜଟିଳ ରୋଗ ଜଟିଳ ଅସ୍ତ୍ରୋପଚାର ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଭଲ କଲୁ ଏବଂ ପୁରା ମାଗଡ଼ାରେ କଲୁ ଏବଂ ସେଥିପାଇଁ ସମସ୍ତ ହସ୍ପିଟାଲର ସମସ୍ତ ଡାକ୍ତର ସମସ୍ତ ସାର୍ମାନଙ୍କୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି